ଛାତ୍ରଛାତ୍ରୀମାନଙ୍କୁ ମୁଁ ସ୍ୱାଗତ କରୁଛି ଆଜିର ଦିନରେ। ଆଜି ଦେଖିବା ଏ ଯେଉଁ ବିଭିନ୍ନ ପ୍ରକାର ଯେଉଁ ଉଇପ୍, ଉଇଁସ୍, ଟାପ୍ ଇତ୍ୟାଦି ଯେଉଁ ଆମେ ପଢ଼ିଲେ, ସେଇ ଭିତରେ ଆଜି ଆମେ ଦେଖିବା ଯେ ଉଇପ୍ ଆଉ ଉଇଁସ୍ ପ୍ରତ୍ୟାନ୍ତ ପଦକୁ ଲକ୍ଷ୍ୟ କର। ଏହା ଶେଷରେ ଇକାର ଯୋଗ କରାଯାଇଛି। ଇକାର ମାନେ ଦୀର୍ଘ ଇକାର ଯୋଗ କରାଯାଇଛି। ନଦ, ନଦଟ୍। ଏଠି ଆମର ଗୋଟେ ସୂତ୍ର ଅଛି, ଟିଟ୍ ଡାଣ ଦ୍ୱୟସଚ୍ ମାତ୍ରଚ୍। ଯେଉଁ ସୂତ୍ର ଏଠି ମୁଁ ଲେଖିଛି ଦେଖ ବୋଲେ, ଟିଟ୍ ଢାଣ ଦ୍ୱୟସଚ୍ ଦଧନଞ୍ଚ ମାତ୍ରଚ୍ ତୟପ୍ ଠକ୍ ଠୟ କୟ ପରପହ। ଏହି ସୂତ୍ର ଅନୁସାରେ ଟିଡ୍ ଅର୍ଥ ଟ ଲୋପ ହେଇଥିବ, ଟିଥ୍, ଟିଥ୍ ବୋଲି ତାକୁ କୁହାଯାଏ। ଟ ଇଥ୍ ହେଇଥିଲେ ତାକୁ ଆମେ କହୁଛେ ଟିଥ୍। ଟ ଯାହାର ଶେଷରେ ଥିବ ଆଉ ସେ ଟଟା ଲୋପ ହେଇଯିବ। ଦେଖ, ନଦଟ୍, ନଦଟ୍, ଏଠି ଶେଷରେ ଟ ଅଛି। ଏଇ ଟଟା ଲୋପ ହେଇକିରି, ଲୋପ ହେଇଥିବା ହେତୁରୁ ତାକୁ ଆମେ କହିବା ଟିଥ୍ ବା ଟିଡ୍ ବୋଲିକିରି ଏଠି କୁହାହେଇଛି। ଟିଡ୍ ମାନେ ନଦଟ୍ ଯୋଗ ଉଇପ୍, ଟ ଲୋପ ହେଇକିରି ନଦୀ, ଓକାର ଉପକାର ଲୋପ ହେଲା, ନଦୀ ହେଲା। ସେମିତି ଦେବଟ୍, ଓକାର ଉଇପ୍ ହେଲା, ଓକାର ଉପକାର ଲୋପ ହେଲା, ଏପଟେ ଟ ବି ଲୋପ ହେଇଛି, ଦେବୀ। ତାକୁ ଆମେ କହିବା ଟିଟ୍। ଟିଟ୍ ଅର୍ଥାତ୍ ଟ ଲୋପ ହେଇକିରି ଏଇଟା ତିଆରି ହେଇଛି। ଠିକ୍ ସେମିତି ଆହୁରି ଅନେକ ଅଛି, କିନ୍ତୁ ଆମେ ବହିରେ ଯାହା ଦେଇଛି ସେଇ ଅନୁସାରେ ହିଁ ଆମେ ପଢ଼ିବା। କମ୍ ଦେଇଛି, କମ୍ ପଢ଼ିବା। ତାପରେ ଆସିଲା ଗୌର, ଗୌରୀ। ଗୌର, ଗୌରୀ କେମିତି ହେଇଛି ନା, ଏଠି ତାର ସୂତ୍ର ଅଛି ସିଦ୍ଧ ଗୌରାଧିଭ୍ୟଶ୍ଚ। ଏଇ ସୂତ୍ର ଅନୁସାରେ ଗୌର ଯୋଗ ଉଇଁସ୍ ଗୌରୀ ଦିଆହେଇଛି। ଗୌର ଯୋଗ ଉଇଁସ୍ ଗୌରୀ। ଇତ୍ର ଅର୍ଥ ହେଲା ଲୋପ, ସିତ୍ର ଅର୍ଥ ହେଲା ସ, ଅର୍ଥାତ୍ ମୂର୍ଦ୍ଧନ୍ୟ ସ ଇତ୍ ହେଇଥିବାର ଅଛି, ଲୋପ ହେଇଥିଲେ ତାକୁ ଆମେ କହୁଛେ ସିତ୍। ନର୍ତ୍ତକ ଉଇଁସ୍ ନର୍ତ୍ତକୀ, ଗୌର ଉଇଁସ୍ ଗୌରୀ, ଏଇଭଳିଆ ଆମର ହେଇଛି। ତାପରେ ଆଉ ଗୋଟେ ସୂତ୍ର ଅଛି ପିଲେ, ଏଠି ଦେଖ, କୁମାରର କୁମାରୀ ହେଇଛି ବୟସୀ ପ୍ରଥମେ। ଏଇ ସୂତ୍ର ଅନୁସାରେ କୁମାର ଯୋଗ ଉଇପ୍, ଓକାର ଉପକାର ଲୋପ ହେଲା, କୁମାରୀ, ଏଇଭଳିଆ ହେଇଛି। ତ ବାକି ସବୁ ସେଇଭଳିଆ ମୃଗ ମୃଗୀ, ସିଂହ ସିଂହୀ। ଏଠି ନରର ନାରୀ ହେଇଛି। ଏଇଟା ଆଉ ଗୋଟେ ସୂତ୍ର ଅଛି, ରୁ ନରୟୋର ବୁଦ୍ଧିଶ୍ଚ। ଏଇ ସୂତ୍ର ଅନୁସାରେ ନରର ନାରୀ। ପିତାମହ ପିତାମହୀ, ମାତାମହ ମାତାମହୀ। ପିତାମହ କହିଲେ ପିତା, ବାପାଙ୍କର, ବାପାଙ୍କୁ ପିତାମହ, ପିତାମହ ବୋଲି କୁହାଯାଏ। ତାର ସ୍ତ୍ରୀଲିଙ୍ଗ ହେଲା ପିତାମହୀ। ବାପାଙ୍କର ମାଆଙ୍କୁ ପିତାମହୀ କୁହାଯାଏ। ମାତାମହ କହିଲେ ମାଆଙ୍କର ବାପାଙ୍କୁ ମାତାମହ, ମାଆଙ୍କର ମାଆଙ୍କୁ ମାତାମହୀ ବୋଲି କୁହାଯାଏ। ସେମିତି କାକ କାକି, ବ୍ୟାଘ୍ର ବ୍ୟାଘ୍ରୀ, ଦେବ ଦେବୀ, ଘଟକ ଘଟକୀ, ଘୋଟକ ଘୋଟକୀ, ଈଶ୍ୱର ଈଶ୍ୱରୀ, ଗବୟ ଗବୟୀ, ତାଦୃଶ ତାଦୃଶୀ, ଯାଦୃଶ ଯାଦୃଶୀ, ଏଇଭଳିଆ ହେଇଛି। ତ ମାନବର ମାନବୀ, କିଦୃଶ କିଦୃଶୀ, ଇଦୃଶ ଇଦୃଶୀ, ରଜକ ରଜକୀ ଇତ୍ୟାଦି ହେଇଛି। ମନୁଷ୍ୟ ଶବ୍ଦରେ ମାନୁଷୀ ହେଇଥାଏ। କ'ଣ ହେଇଥାଏ ବୋଲେ, ମନୁଷ୍ୟ ଓ ମତ୍ସ୍ୟ ଶବ୍ଦରୁ ସ୍ତ୍ରୀଲିଙ୍ଗରେ ଯୋ ଲୋପ ହୋଇଥାଏ। ମନୁଷ୍ୟ, ଏଠି ଯେଉଁ ୟକାର ଅଛି, ଜ୍ୟକାର, ଏଇ ଜ୍ୟକାରଟା ଲୋପ ହେଇକିରି ସ୍ତ୍ରୀଲିଙ୍ଗରେ ମନୁଷୀ। ସେମିତି ମତ୍ସ୍ୟ, ଏଇ ଯେଉଁ ୟକାର ଅଛି, ୟାକୁ ଆମେ ୟକାର, ୟାକୁ ଆମେ କହୁଛେ ୟକାର, ନାଇଁ କି? ତ ଏଇ ୟକାରଟା ଏଠି ଲୋପ ପାଇଯାଇକିରି ମତ୍ସ୍ୟ ମତ୍ସ୍ୟୀ ଇତ୍ୟାଦି ହେଇଛି। ତାପରେ ଆମେ ପରବର୍ତ୍ତୀ ଏଟାକୁ ଯିବା। ମନୁଷ୍ୟ ମତୁ ପ୍ରତ୍ୟାନ୍ତ ଏବଂ ବତୁ ପ୍ରତ୍ୟାନ୍ତ। ମତୁ ପ୍ରତ୍ୟାନ୍ତ ଏବଂ ବତୁ ପ୍ରତ୍ୟାନ୍ତର ମତ୍ ଓ ବତ୍ ଆଦେଶ ହୋଇଥିବା ପଦରେ ଲଗାଇ ସ୍ତ୍ରୀଲିଙ୍ଗ ରୂପ ଗଠନ କରାଯାଏ। ବୁଦ୍ଧିଯୁକ୍ତକ ମତୁପ୍, ମତୁପରୁ ମତ୍ ରୁହେ, ମତୁପରୁ ମତ୍ ରୁହେ। ଆଉ ବତୁପ୍ ରୁ ବତ୍ ରୁହେ, ଏଇଭଳିଆ। ତ ଏଇଠି ସେ କହିଲା ବୁଦ୍ଧି ଯୁକ୍ତକ ମତୁପ୍, ଉକାର ଆଉ ପକାର ଲୋପ ହେଲା, ବୁଦ୍ଧିମତ୍, ମତ୍ ରୁହେ ବୋଲିକିରି ଏଠି ଆମେ କହିଛେ। ବୁଦ୍ଧି ଯୁକ୍ତକ ମତ୍, ବୁଦ୍ଧି ଯୁକ୍ତକ ମତୁ ବୁଦ୍ଧିମତ୍, ଉଇପ୍, ବୁଦ୍ଧିମତ୍ ହେଲା ପରେ ଏଠି ଉଇପ୍ ଯୋଗ କରିଦେଲେ, ଉକାର ପକାର ଲୋପ ହେଲା, ବୁଦ୍ଧିମତୀ। ସେମିତି ବଳ ଯୁକ୍ତକ ବତୁ ବଳବତ୍, ଉକାର ଆଉ ପକାର ଲୋପ ହେଇଗଲା, ବତ୍ ରହିଲା, ବଳବତ୍। ଏଠି ଉଇପ୍ ଉକାର ପକାର ଲୋପ ହେଲା, ବଳବତୀ। ଠିକ୍ ସେଇଭଳି ଶ୍ରୀମତ୍ ଶ୍ରୀମତୀ, ଧୀମତ୍ ଧୀମତୀ, ଗୁଣବତ୍ ଗୁଣବତୀ, ଧନବତ୍ ଧନବତୀ, ବଳବତ୍ ବଳବତୀ, ବେଗବତ୍ ବେଗବତୀ, ରୂପବତ୍ ରୂପବତୀ, ଲକ୍ଷ୍ମୀବତ୍ ଲକ୍ଷ୍ମୀବତୀ, ଆୟୁଷ୍ମତ୍ ଆୟୁଷ୍ମତୀ ଇତ୍ୟାଦି ହେଇଥାଏ। ପରବର୍ତ୍ତୀ ଅଧ୍ୟାୟରେ ଆଉ କିଛି ଆଲୋଚନା କରିବା।